ନୂଆବର୍ଷରେ ଦାୟିତ୍ୱ ଗ୍ରହଣ କଲେ ରାଜ୍ୟର ନୂଆ ଶାସନ ସଚିବ। ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁରେଶଙ୍କ ଆଗରେ ରହିଛି ଅନେକ ବଡ଼ ଚ୍ୟାଲେଞ୍ଜ। କୋଭିଡ୍ ଟିକାକରଣକୁ ସଫଳ କରିବା ସହ ସରକାରଙ୍କ ଅନେକ ବଡ଼ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ମୁଖ୍ୟ ଦାୟିତ୍ୱ ରହିଛି। ଗୁରୁବାର ଅସିତ୍ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଇଛନ୍ତି। ସେପଟେ ନୂଆ ବର୍ଷର ଶୁଭେଚ୍ଛା ଜଣାଇଲେ ନୂଆ ମୁଖ୍ୟ ଶାସନ ସଚିବ। ସେ କହିଛନ୍ତି ଜଗନ୍ନାଥଙ୍କ କୃପାରୁ ବର୍ଷ 2021 ମଙ୍ଗଳମୟ ହେଉ, ରାଜ୍ୟର ସର୍ବାଙ୍ଗୀନ ଓ ସବୁ ବର୍ଗର ବିକାଶ ପାଇଁ କାର୍ଯ୍ୟ କରିବୁ। ସରକାରଙ୍କ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ କରାଯିବ। କରୋନା ମୁକାବିଲା ସହିତ ଜୀବନ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଅର୍ଥନୈତିକ ଗତିବିଧି ଉପରେ ଗୁରୁତ୍ୱ ଦିଆଯିବ। ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ରହିଥିବା ସେ କହିଛନ୍ତି।